ଚେତନାର ଦିଗ୍ବଳୟ ଉଦ୍ଭ୍ରାନ୍ତ ପ୍ରଭାବର କ୍ରୀତଦାସତ୍ଵ ଲେଖକ ମନୋଜ ଦାସ ଲେଖାଟି 2019 ମସିହାରେ ଲିଖିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ଚଳିତ ବର୍ଷ ଗତ ମେ ମାସ 15 ତାରିଖର କଥା ସ୍ଥାନ ତାମିଲନାଡ଼ୁର ତିରୁଚି 5 ବର୍ଷର ଝିଅଟିଏ ବିବରଣୀରୁ ଜଣାଯାଏ ତନୁଟି ତାର ଦୁର୍ବଳ ପାଠ ଶେଷ କରିନାହିଁ ବୋଲି ଶିକ୍ଷୟତ୍ରୀ ତାକୁ ବାଡ଼େଇ ବାଡ଼େଇ କ୍ଷତବିକ୍ଷତ କରିଦେଲେ ସେତିକିରେ ମହିଳାଙ୍କର ସନ୍ତୋଷ ହେଲା ନାହିଁ ସେ ତାକୁ ମେ ମାସର ନିଦାରୁଣ ଖରାରେ ଘଣ୍ଟାଏରୁ ଅଧିକ କାଳ ଠିଆ କରାଇ ରଖିଲେ କର୍ତ୍ତବ୍ୟରେ ଅବହେଳା କରିଥିବା ହେତୁ ଝିଅଟି ତ ପୁଣି ଅନୁତାପ କରିବା ଚାହିଁ ବିକଳ ହୋଇ କାନ୍ଦୁଥିବା 5 ବର୍ଷର ଝିଅଟିର ଚେତନା ନିଜର ଅପରାଧ ହୃଦୟଙ୍ଗମ କରି ଅନୁତାପ କଲା ଭଳି ପର୍ଯ୍ୟାୟକୁ ଆସିବାର ପ୍ରଶ୍ନ ନଥିଲା ସେ ନିର୍ଯାତିତ ଅବସ୍ଥାରେ ତା ଭଳି ଅସହାୟ ଝିଅଟିଏ କେମିତି ହେଲେ ଖସିଯାଇ ନିଜ ମା କୋଳରେ ଆଶ୍ରୟ ନେବାର ସ୍ୱପ୍ନ ଦେଖିବା ସ୍ୱାଭାବିକ କିନ୍ତୁ ଏ ଝିଅଟି ଆଗରେ ସେଭଳି ଆଶ୍ୱାସନା ନଥିଲା ନା ସେ ମାତୃହରା ନୁହେଁ ନିର୍ମମ ବାସ୍ତବତା ହେଲା ତାକୁ ଦଣ୍ଡ ଦେଉଥିବା ଶିକ୍ଷୟତ୍ରୀ ଜଣକ ସ୍ୱୟଂ ତାର ମା ଦାରୁଣ ଖରାରେ ଠିଆ ହୋଇଥିବା ଅବସ୍ଥାରେ କାନ୍ଦ ତାର ବନ୍ଦ ହୋଇଗଲା ଶିକ୍ଷୟତ୍ରୀ ମା ଏମିତି ଭାବିଥିବା ଅସମ୍ଭବ ନୁହେଁ ଯେ ଦଣ୍ଡ ଯଥେଷ୍ଟ ନୁହେଁ ବୋଲି ଝିଅଟି ଆଉ କାନ୍ଦୁନାହିଁ ଅତଏବ ଭଦ୍ରମହିଳା ତାଙ୍କ ପ୍ରେସର କୁକରର ଯେଉଁ ଓଜନଦାର ଇସ୍ପାତ ଢାଙ୍କୁଣି ଯୋଗେ ପ୍ରଥମେ ଝିଅକୁ ଶିକ୍ଷାଦାନ କରିଥିଲେ ପୁନର୍ବାର ସେ ଗୋଟିକ ଉଦ୍ୟତ କରି ଝିଅ ଆଡ଼େ ଝପଟି ଯିବା ବେଳକୁ ଝିଅଟି କଚାଡ଼ି ପଡ଼ିଲା କହିବା ବାହୁଲ୍ୟ ସେ ଚେତା ହରାଇଥିଲା ପିତୃଦେବ ଓ ପ୍ରତିବେଶୀ ଝିଅଟିକୁ ନେଇଗଲେ ହାସ୍ପାତାଳ ଆଶା ନାହିଁ କହିଲେ ଡାକ୍ତର ନିଆଗଲା ଅପେକ୍ଷାକୃତ ବଡ଼ ହାସ୍ପାତାଳକୁ ମୃତ ଘୋଷଣା କଲେ ସେଠାକାର ଡାକ୍ତର ଏ ବିମର୍ଶକର ଘଟଣାର ଭିତ୍ତିରେ ଏ ପୃଷ୍ଠାରେ କିଛି ଲେଖିବା ଠିକ୍ ହେବ କି ନାହିଁ ଏ ପ୍ରଶ୍ନ ଉପରେ ଏ ଲେଖକ ବେଶ୍ ଚିନ୍ତା କରିଛି କିନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରକାଶିତ ଏକ ବା ଏକାଧିକ ସମ୍ବାଦପତ୍ରରେ ଏହା ପ୍ରକାଶ ହୋଇଥିବା ଦୃଷ୍ଟିରୁ ଆମ ପାଠକଙ୍କ ମଧ୍ୟରୁ ବି କେହି କେହି ଏହା ପଢ଼ିଥିବା ସମ୍ଭବପର ସେ ଯାହା ହେଉ ଯେତେ ଦୁଃଖପ୍ରଦ ହେଲେ ମଧ୍ୟ ବାସ୍ତବତାକୁ ଏଡ଼ାଇ ନଯାଇ ଘଟଣାର ହେତୁ ଅନ୍ୱେଷଣରେ ପ୍ରୟାସ ଯଥାର୍ଥ ହେବ ନିଶ୍ଚୟ ଆମ୍ଭେମାନେ ଆମ ନିଜ ନିଜ ଆଶ୍ୱାସନା ସକାଶେ ଧରି ନେଇପାରୁ ସଂସାର ଜୀବନରେ ଯେକୌଣସି ଶିଶୁର ପରମ ଆଶ୍ରୟ ମାଆର ଏସନ ଆଚରଣରେ ବିମୁଢ଼ ସେ ଝିଅଟିର ଅନ୍ତରାତ୍ମା ସେହି ମୁହୂର୍ତ୍ତରେ ଜଗଜ୍ଜନନୀଙ୍କ ହସ୍ତକ୍ଷେପ ଲୋଡ଼ିଥିବ ଏବଂ ତା ପ୍ରାର୍ଥନା ମଞ୍ଜୁର ହୋଇଥିବ କିନ୍ତୁ ସେ ମହିଳାଙ୍କୁ ଏମିତି ଜଣେ ଅଜ୍ଞାନ ଆତତାଇରେ ପରିଣତ କଲା କ'ଣ ବା କିଏ କ'ଣ ବା କିଏ ପରିବର୍ତ୍ତେ କ'ଣ ଏବଂ କିଏ ବୋଲି ପ୍ରଶ୍ନ ଯଥାର୍ଥ ହେବ କ'ଣର ଉତ୍ତର ଆମ ସମସ୍ତଙ୍କୁ ଉଣା ଅଧିକ ଜଣା ମୋ ସନ୍ତାନ ଅନ୍ୟ ପିଲାଙ୍କଠାରୁ ପଛରେ ପଡ଼ିଗଲେ ଚଳିବ ନାହିଁ ମୋ ପିଲା ସଭିଙ୍କଠାରୁ ଆଗୁଆ ହେବା ଲୋଡ଼ା ଏହି ଅହଙ୍କାର ଏଭଳି ଉତ୍କଣ୍ଠା ଓ ଅଭିଳାଷରେ ପିଲାର ସ୍ୱାର୍ଥ ସ୍ୱାଚ୍ଛନ୍ଦ୍ୟ ଓ ସ୍ୱାଭାବିକତା ସମ୍ପର୍କରେ ମାତାପିତା ବେପରୁଆ ଯଦିଓ ଅନ୍ୟମାନଙ୍କୁ ବା ନିଜକୁ ସେମାନେ ଏମିତି ଛଳନାଶ୍ରୟୀ ଯୁକ୍ତି ଯୋଗେ ଆପ୍ୟାୟିତ ରଖୁଥିବେ ପିଲାର ଭବିଷ୍ୟତ ନିମନ୍ତେ ହିଁ ଆମେ ତାକୁ ପ୍ରତିଯୋଗିତା ପ୍ରବଣ କରି ଗଢ଼ି ତୋଳିବା ଚାହିଁ ପିଲାର ସ୍ୱାର୍ଥ ଏହା ପ୍ରକୃତରେ ଯେ ନିଜ ନିଜର ଅଜ୍ଞାନତା ଏବଂ ଅହଂ ଏହା ହୃଦୟଙ୍ଗମ କଲା ଭଳି ଆତ୍ମନମ୍ରତା ସେମାନଙ୍କର ନଥାଏ ବର୍ତ୍ତମାନ କିଏ ପ୍ରଶ୍ନକୁ ଆସିବା ଉପରୋକ୍ତ ଭଦ୍ରମହିଳା ଝିଅକୁ ହତ୍ୟା କରିବା ଉଦ୍ଦେଶ୍ୟରେ ତା ଉପରେ ରୋଷେଇ ଘରୁ ସଂଗୃହୀତ ଗଦାଟିର ପ୍ରୟୋଗ କରିନଥିଲେ କିନ୍ତୁ ଅତୀନ୍ଦ୍ରିୟ ଜଗତର ଏକ ଭୟାବହ ନିୟମ ହେଲା କ୍ରୋଧାନ୍ଧ ଉପରେ ସବାର ହୁଏ ପିଚାଶ ଶକ୍ତି ସ୍ୱାଭାବିକ ଭାବରେ ଯିଏ ଯାହା କଦାପି କରନ୍ତା ନାହିଁ ସେ ଅନ୍ଧକାର ନିର୍ମମ ଶକ୍ତି
ତାକୁ ଆୟତ୍ତ କରି ନେଇ ତାହାଦ୍ୱାରା ସେମିତି କାମ କରାଇ ନେବ। ପରେ ପରେ ହୁଏତ ସେ ମାଆଟିର ଜୀବନ ଦୁର୍ବିସହ ହୋଇ ଉଠିଥିବ। ସମ୍ପ୍ରତି ଚାଇଲ୍ଡ ଲାଇନ୍ ସଂସ୍ଥା ଦ୍ୱାରା ପ୍ରକାଶିତ ଏକ ସମୀକ୍ଷାରୁ ଜଣାଯାଏ, ଆଜିକାଲି ଶିଶୁମାନଙ୍କ ସକାଶେ ନିଜ ନିଜର ପ୍ରତିବେଶୀ ପରିବେଶ ପୂର୍ବ ଭଳି ନିରାପଦ ନୁହେଁ। ସମୀକ୍ଷାର ସମୁଦାୟ ପାଠ୍ୟ ପଢ଼ିବାର ସୁଯୋଗ ଏ ଲେଖକକୁ ମିଳିନାହିଁ। ମନେହୁଏ ସହରବାସୀ ପରିବାରମାନେ କ୍ରମେ କ୍ରମେ ଅଧିକରୁ ଅଧିକ ଆତ୍ମକୈନ୍ଦ୍ରିକ ଓ ସ୍ୱାର୍ଥ ସର୍ବସ୍ୱ ହୋଇପଡ଼ିବା ଫଳରେ ବୃତ୍ତିଗତ ଓ ଦୈନନ୍ଦିନ କର୍ମସୂଚୀ ଅନ୍ତେ ବଳକା ସମୟ ପ୍ରତିବେଶୀମାନଙ୍କ ସହ ସୁଖ ଦୁଃଖରେ ବ୍ୟୟ କରିବା ପରିବର୍ତ୍ତେ ଟିଭି ଓ ଫେସବୁକ୍ ଇତ୍ୟାଦିରେ ମସଗୁଲ ରହିବା ଏହାର ମୁଖ୍ୟ କାରଣ। କିନ୍ତୁ ଗାଁ ଗହଳରେ ମଧ୍ୟ ଏଭଳି ବିପଜ୍ଜନକ ଲକ୍ଷଣ ଦେଖାଯିବାକୁ ଆରମ୍ଭ କଲାଣି ଏବଂ ଜଣେ ବୟୋବୃଦ୍ଧଙ୍କ ମତରେ ଏହାର ଅନେକ କାରଣ ଭିତରୁ ମୁଖ୍ୟ ଦୁଇଟି ହେଲା ରାଜନୀତିର ନୀତିହୀନ ବରଂ ଦୁର୍ନୀତିର ପ୍ରଭାବ ଏବଂ ଖୋଲା ମଞ୍ଚ ନାଟକ ପରିବେଷଣ ବା ଯାତ୍ରା ମାଧ୍ୟମରେ ଅପସଂସ୍କୃତିର ଅବାଧ ପ୍ରସାର। ସହର ନଗର ଓ ପଲ୍ଲୀମୂଲକ ଭିତରେ ସାଂସ୍କୃତିକ ବ୍ୟବଧାନ କ୍ରମେ ସଙ୍କୁଚିତ ହୋଇଆସୁଛି। ଏକଦା କୌଣସି ଗ୍ରାମରେ ଯେକୌଣସି ପରିବାରର ଶିଶୁଟିଏ ସମଗ୍ର ଗ୍ରାମର ଶିଶୁ ଭାବରେ ପରିଗଣିତ ହେଉଥିଲା। ପ୍ରତିବେଶୀ ପରିବାରର ଶିଶୁ ସହିତ ମୈତ୍ରୀ ଯେକୌଣସି ଶିଶୁ ସକାଶେ ଥିଲା ଭାବଗତ ଆଦାନ ପ୍ରଦାନର ଆଦ୍ୟ ପର୍ଯ୍ୟାୟ, ବୃହତ୍ତର ସମାଜ ପ୍ରତି ନିଜକୁ ଉନ୍ମୁକ୍ତ କରିବାର ଭୂମିକା। କିନ୍ତୁ ଉପରୋକ୍ତ ସମୀକ୍ଷା କହେ, ଆଜିର ଶିଶୁ ପ୍ରତିବେଶୀମାନଙ୍କ ଗହିରିତ ଆଚରଣର ଶିକାର ହେବାର ସମ୍ଭାବନା ବହୁତ। ଏଭଳି ଅଧୋଗତିକୁ ରୋକିବା ଦିଗରେ କୌଣସି ନିର୍ଦ୍ଦିଷ୍ଟ ଆଇନଗତ ଫର୍ମୁଲା କାର୍ଯ୍ୟକାରୀ ହେବ ନାହିଁ। ଅଭିଭାବକ ଓ ପ୍ରତିବେଶୀମାନେ ସଚେତନ ହେଲେ ସ୍ୱାଭାବିକ ଭାବରେ ପରିସ୍ଥିତି ବଦଳିଯିବ। ସାମାଜିକ ଓ ସାମୂହିକ ସ୍ତରରେ କୌଣସି ଶୁଭଙ୍କର ପରିବର୍ତ୍ତନ ସକାଶେ ଆମ ବ୍ୟକ୍ତିଗତ ଆତ୍ମସଚେତନତା ହିଁ ଏକମାତ୍ର ଅବଲମ୍ବନ, ତାର ବିକଳ୍ପ ନାହିଁ। ଉଦ୍ଭ୍ରାନ୍ତ ସ୍ଥୂଳ ତଥା ସୂକ୍ଷ୍ମ ପ୍ରଭାବ ସବୁର କ୍ରୀତଦାସତ୍ୱରୁ ଆମେ ହିଁ ଆମକୁ ମୁକ୍ତ କରିପାରିବା।